ଏବେ ତ ଅଜୁ ଭାଇ ଆପଣଙ୍କୁ ଛାଡ଼ିବେନି, ମରିବାକୁ ରେଡି ହେଇଯାଆନ୍ତୁ ଜ୍ୱାଇଁ ବାବୁ। ମୁଁ କ'ଣ ଭୁଲ କରିଛି? ମତେ କାହିଁକି ମାରିବେ ସେ? କ'ଣ ଭୁଲ କରିଛ? ଅଜୁ ଭାଇଙ୍କ ଅଲିବାଙ୍କୁ ବାହାହବା ପାଇଁ ଆସିଛ ପରା, ଏଇଟା କ'ଣ ଭୁଲ ନୁହେଁ? ଅଜୁ ଭାଇ ଦେଖ, ଆଙ୍କୁ ଭଲସେ ଦେଖ, ତମ ପ୍ରତିଶୋଧ ଜମା ବି ଛାଡ଼ିବନି, ଆଙ୍କୁ ପୁରା ଛଟପଟ କରିକି ମାରିବ। ମୋ ଝିଅ ମଙ୍ଗଳ ହେଇକି ରହିଯିବ, ରହିଯାଆନ୍ତୁ ପ୍ଲିଜ। ଦେବରାଜ ବାବୁ, ଆଉ ମୋ ପୁଅକୁ ଡାକି କିଛି ଲାଭ ନାହିଁ, କାହିଁକି ନା ମୁଁ ବି ଏଠୁ ଚାଲିଯାଉଛି। ନାଇଁ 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 ନାଇଁ, ସମିତି ସେମିତି କୁହନ୍ତୁନି, ମୋ କଥା ଟିକେ ଶୁଣନ୍ତୁ, ଆଉ କିଛି ଶୁଣନ୍ତୁନି। ଆପଣଙ୍କ ଝିଅ ଆଉ କାହା ସହିତ ସମ୍ପର୍କ ରଖିଥିଲା ସେ କଥାଟା ମୋତେ ଲୁଚେଇ ପୁଣି ମୋ ପୁଅକୁ ଛି ଛି ଛି। ଆପଣ ଭଦ୍ର ଲୋକ ବୋଲି ଆପଣଙ୍କ ଝିଅକୁ ମୋ ଘରର ବୋହୁ କରି ନେବି ବୋଲି ଭାବିଥିଲି। ମୁଁ ଭାବିଥିଲି ଝିଅକୁ ଭଲ ସଂସ୍କାର ଦେଇଥିବେ, କିନ୍ତୁ ଆପଣ ମୋ ସହିତ ବିଶ୍ୱାସଘାତ କଲେ, ଇଏ ବାହାଘର ଭାଙ୍ଗିଗଲା। ଏବେ ଆଉ ଏ ବାହାଘର ହବନି ଦେବରାଜ ବାବୁ। ଅଭି, ମୁଁ ବୁଝିପାରୁନି ତୁ ପଢ଼ିଲୁ କେମିତି? ସେ ଭୁକ୍ତ ଏମିତି କରୁଛି, ସେ ଭୁକ୍ତ ଅଭିକୁ ଧକ୍କା ମାରୁଛି। ହେଲେ ତୁ ସେ ଫୁଲଦାନୀ ସହିତ ପଢ଼ିଲୁ କେମିତି କହିଲୁ ମତେ, କେମିତି ପଢ଼ିଲୁ? ମୁଁ ସତ କହୁଛି ମୋ ଝିଅ ମା, ସେ ହିଁ ମୋ ଉପରେ ଫୁଲଦାନୀ ପକେଇଛି। ଫୁଲଦାନୀ? ଅଭି ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ସତ କଥାଟା ହେଲା, ମୁଁ ସେ ରୁମ୍ରେ ଭୂତକୁ ବହୁତ ଗାଳି କରୁଥିଲି, ବୋଧହୁଏ ସେଇ ରାଗରେ ଭୂତ ମୋ ଉପରେ ସେ ଫୁଲଦାନୀଟା ଫୋପାଡ଼ି ଦେଲା। ହେଲେ ବଡ଼ ମା, ମତେ ଲାଗୁଛି ଭୂତ ବହୁତ ଜୋରରେ ରାଗି ଯାଇଛି, ଏବେ କଣ ହବ, ଏବେ କଣ ହବ ବଡ଼ ମା? ତମ ବାପ ପୁଅଙ୍କର ଭୂତ କଥା ଶୁଣି ମୁଁ କୋଉଦିନ ପାଗଳ ହେଇଯିବି। ଆରେ ତମ ଦି ଜଣକୁ ଯଦି ଲାଗୁଛି ଏ ଘରେ ଭୂତ ଅଛି, ତାହେଲେ ଏ ଘରୁ ଭୂତ ବାହାର କରିବାର ବନ୍ଦୋବସ୍ତ ତମ ଦି ଜଣକୁ କରିବାକୁ ପଡିବ। ଲୋକେଶ, ଲୋକେଶ! ଓ ଭାଇ, ପୁଣି କାହିଁ ମତେ ଡାକୁଛନ୍ତି? ନା ନା, ସେ ଭୂତକୁ କୌଣସି ଉପାୟରେ ସାବାଡ଼ କରିବାକୁ ପଡିବ, ନହେଲେ ସେ ଆମକୁ ଶାନ୍ତିରେ ବି ରଖେଇ ଦବନି। ହେଲେ କ'ଣ କରିବି? ମୁଁ ଭୂତ ଘରକୁ ଯିବାକୁ ଆସିଛି, ହେଲେ ଏ ଘରେ ଭୂତ ଅଛି କି? ଯଦି ଅଛି ତାକୁ ଜଲ୍ଦି ବାହାରକୁ ଆସିବ। ବାସ୍, ମୋତେ ଉପାୟ ମିଳିଗଲା, ସେ ଝିଅକୁ ଆମ ଘରକୁ ଆଣିବି। ଏ ଷୋହଳ କଳା ଡାହାଣୀକୁ କାବୁ କରିବା ପାଇଁ ହେଲେ 32 କଳାର ଗୁଣିଆ କୁଡ଼ାଣିଆକୁ ପଡ଼ିବ, ଏ ଝିଅ ହିଁ କରିପାରିବ।
ହେଲେ ସେ ଝିଅର ନାଁଟା କ'ଣ? ନାଁଟା ପଚାରି ପାରିଲିନି। ଏଇଟା ମୋ ଉପରକୁ ପକେଇଲା କି କ'ଣ? ଏଇଟା ସୁନା ସୁନାକ୍ଷୀ ସାମନ୍ତରାୟ। ଆରେ ଏଇଟା ସେ ଝିଅର ନାଁ ନୁହଁ ତ? ହେଲେ ତା ନାଁଟା ଏଥିରେ କିଏ ଲେଖିଲା? ହେଲେ ମୋ ଛଡା ଏ ନାଁ ଲେଖିବ କିଏ? ତା ଛଡା ସେ ଝିଅ ମତେ ଧମକ ଦେଇକି ଯାଇଛି। କ'ଣ ନା ସେ ମତେ ବୋତଲ ଭିତରେ ପୁରେଇକି ଆଚାର କରିବ, ଖରାରେ ଶୁଖେଇବ। ଆରେ ସେଠାରେ ଆସୁ, ତାପରେ ସେ ଜାଣିବ କିଏ କାହା ଉପରେ ଭାରି ପଡୁଛି। ଆରେ ତମେ ଏମିତି ଠିଆ ହେଇ ରହିଲ କାହିଁକି? ଅଟକାଅ ତାଙ୍କୁ, ଆମ ଝିଅ ମଙ୍ଗୁଳ ହେଇକି ରହିଯିବ, ସବୁ ଅନର୍ଥ ହେଇଯିବ। ପ୍ଲିଜ୍ ତାଙ୍କୁ ଟିକେ ଅଟକାଅ, ତମେ ତାଙ୍କୁ ବୁଝାଅ, ପ୍ଲିଜ୍ ତମେ ଟିକେ ବୁଝାଅ ତାଙ୍କୁ। ନାଇଁ ବାବା, ତମେ ତାଙ୍କୁ ଅଟକାଅନି। ଏ କ'ଣ କହିଲୁ? ତାଙ୍କୁ ଅଟକେଇବିନି, ତୁ କ'ଣ ମଙ୍ଗୁଳ ହେଇକି ରହିବୁ? ବାହାଘର ଚାଲିଛି ନା, ଗୋଟେ ଡ୍ରାମା ଚାଲିଛି। ତମେ ତାଙ୍କୁ ଅଟକେଇ ଦେଲେ ବି କ'ଣ ଭାବୁଛ? ଏ ବାହାଘର ହେଇଯିବ ନା ବାବା, କାହିଁକି ନା ମୁଁ ବାହା ହେଇପାରିବିନି। ବହୁତ ଦିନ ଆଗରୁ ମତେ ତମକୁ ଏକଥା କହିଦେବାର ଥିଲା ବାବା, ହେଲେ କେବଳ ତମରି ଡରରେ ମୁଁ ଆଜି ଯାଇ ଚୁପ୍ ଥିଲି। ହେଲେ ଦେଖ ଅଜୟଙ୍କର ଆଜି କ'ଣ ହେଲା? ମୋ ପାଇଁ ଗୋଟେ ଜୀବନ ଚାଲିଗଲା ବାବା, ଜୀବନ ଚାଲିଗଲା। ବା ଦିଦି ବା, ତୁ ତ ପୁରା ଜମେଇ ଦେଲୁ, ପୁରା ଫିଲ୍ମୀ ହିରୋଇନ ଭଳିଆ ଛକାଟା ମାରିଦେଲୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣମାନେ ଦୟାକରି ଏଠୁ ଚାଲି ଯାଆନ୍ତୁ ପ୍ଲିଜ୍। ମୁଁ ଅଜୟଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ଅଜୟଙ୍କୁ। ସିଏ ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କ ପ୍ରତି ମୋ ଭଲ ପାଇବା କମି ଯାଇନି କି ତାଙ୍କୁ ଛାଡ଼ି ମୁଁ ଆଉ କାହାକୁ ମୋ ସ୍ୱାମୀ ବୋଲି ମାନିପାରିବିନି, କେବେ ନୁହେଁ। ଦେବରାଜ ବାବୁ, ଆପଣ ଯାହା କଲେ କିଛି ଠିକ୍ କଲେନି। ଝିଅକୁ ବାହା ଦେବା ପୂର୍ବରୁ ଅନ୍ତତଃ ତା ମନ କଥା ଟିକେ ବୁଝିବାକୁ ଚେଷ୍ଟା କଲେନି। ଧନ୍ୟବାଦ ତ ଦେବ ଆପଣଙ୍କ ସାନ ଝିଅକୁ, ଯିଏକି ତା ମନ କଥା ଟିକେ ବୁଝିପାରିଛି ଆଉ ଏତେ ବଡ଼ ଭୁଲରୁ ସମସ୍ତଙ୍କୁ ରକ୍ଷା କରିପାରିଛି। ଆମେ ଏବେ ଆସୁଛୁ। ସୋନା, ତୁ କେମିତିକା ଝିଅ? ତୋ ମନରେ କ'ଣ ଚାଲିଛି? ତୁ ନିଜ ଭଉଣୀକୁ ତୁ ମଙ୍ଗୁଳା ରଖିଦେଲୁ, ତା ବାହାଘର ଭାଙ୍ଗିଦେଲୁ, ଏ କଥା ତ ମୋତେ ବିଶ୍ୱାସ ବି ହଉନି।
मरवा खबरटा ये एवं कहार तोर देव तू सोनापुर को कौन पाई हाथ उठेलु एठी जहां भी किछे हिची केवल तो भूल पई हिची कौन मो मो भूल आउ नुए तो कौन अलिभा अजय को भल पाए ए कथा कोन ता आगुरु जणा नथिला हां सिए केबे ए कथा मुह खोली के तते कहिनी ए कथा सत किंतु तते ता सब किछे जणा थिला ना ता परे भी तू तो जिद रखिया पई ता बाहागर अन्य आडे ठीक करलु आजि एटी जहां भी अनर्थ होई छी केवल तो पई हे छी केवल तो पई कोन कहलु मो पई अनर्थ हला तू तू एक कथा केमती कहि परछु अरे गोटे कॉलेज रे पिला हम घर जारी पड़े दिन राति बुलुतला ता से तो मो झियो रे बाहर करता दी ताले एबे को एबे जा हला सब भलो हला तो अरे कॉलोनी पिला बोली तमर कोन एमती असुविधा होई जाउतला पिला हिसाब से कौन खराब पिला थिला भलो पाठ पढ़ी थिला चाकरी कर थिला निजो टंकरे गाड़ी भी किनी थिला कथा वार्ता व्यवहार सब किछि ठीक थिला हेले नाही तमर एका जिदी कॉलोनी पिला संगे झियो को बाहागर करबिन ओ तमे एबे कौन कलो देखो जानी जानी का दी जण को जीवन नष्ट कर देलो मो झीओ अच्छी बहुत कष्ट पाई दुख से किसी करी थी नहीं नहीं सुनता नहीं सेमती सेमती किसी कहनी तमें मारे बहुत बड़ा भूल कर तो प्रति अन्याय कर जीत पाई मुझे बहुत कष्ट बहुत मत तो क्षमा कर दे क्षमा कर नहीं बापा बापा मत तुम क्षमा मागनी पारु छ जदी अजय को क्षमा मागो काहे कि ना तम जीत पई आज से दुनिया रे नांती कुह सेमिति करि परबो तमे अजय को मु केमती क्षमा मागिबि रे मां मु तो से सुजोग सब दिन पे हरि दीछि ना ना बापा एबे भी से सुजोग अछि अजय भाई को तमे सॉरी कह दियो से एबे भी अछंती ए चुप कर से खपुरीटा को क्षमा मांगले कोन हबो अरे खपुरी को कोन पई बापा तो अजीबन के डायरेक्टली सॉरी कहि परबे अंकल अजु भाई आसी गले अजु भाई को समस्त खोजुतले हो अजु भाई आसी गले वाह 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 वा। की जबरदस्त फ्रेंडरी वाह वाह स्वप्न देखुनी तो सतरे अजय हे भगवान ये सब कौन हो किछि बुझिबनि अजय सॉरी अंकल आई एम रियली सॉरी
ମୁଁ ଜାଣିପାରୁଛି। ହଠାତ୍ ମୁଁ ଏଠି ଆସିକି ଗୋଟେ ଅକ୍ୱାର୍ଡ ସିଚୁଏସନ୍ କ୍ରିଏଟ୍ କରିଦେଲି। ହେଲେ ଅଙ୍କଲ, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଠିକି ଆସିବା ପାଇଁ ଜମା ବି ଚାହୁଁନଥିଲି, କାହିଁକି ନା ମୁଁ ଜାଣିଥିଲି ଆପଣ ମୋତେ ଦେଖିଲେ ଆପଣଙ୍କ ମୁଡ଼ ଅଫ୍ ପୁରା ହୋଇଯିବ। ଆଉ ଆଜି ଭଳି ଦିନରେ ଆପଣଙ୍କ ମୁଡ଼ ଅଫ୍ କରିବାକୁ ମୁଁ ଜମା ବି ଚାହିଁନି। କିନ୍ତୁ କିନ୍ତୁ ସେମାନେ କହିଥିଲେ ଆପଣ ମୋତେ ଡାକିଛନ୍ତି ଏଠିକି, ତାହା ନହେଲେ ତ ମୋର ତ ଦିଲ୍ଲୀ ଯିବାର ଥିଲା, ଆଉ କିଛି ସମୟ ପରେ ମୋର ଫ୍ଲାଇଟ୍ ଅଛି। ମୁଁ ତମକୁ ଡାକିଛି। ହଁ ଅଙ୍କଲ, ଆମ କ୍ଲବ୍ ପିଲାମାନେ କହିଲେ ଆପଣ ମୋତେ ଡାକିଛନ୍ତି ବୋଲି, କିଛି ଅର୍ଜେଣ୍ଟ କଥା ଅଛି, ସେଇଥିପାଇଁ ତ ମୁଁ ଏୟାରପୋର୍ଟ ନ ଯାଇକି ଡାଇରେକ୍ଟ ଏଠିକି ଚାଲି ଆସିଲି। ଅଙ୍କଲ, କିଛି କାମ ଥିଲା କି? କାଇଁ, ମୁଁ ତ ସେମିତି କାହାକୁ କିଛି କହିନି। ହେଲେ ସେମାନେ କହିଲେ ଯେ ସୋନା ସେମାନଙ୍କୁ କହିଛି ଆପଣ ମୋତେ ଡକେଇଛନ୍ତି ବୋଲି। ମୁଁ ତ ତମକୁ କହିଥିଲି ଯେ ସୋନାଙ୍କ ପାଇଁ କିଛି ବି ଅସମ୍ଭବ ନୁହଁ। ମୁଁ କହିଥିଲି ନା ସେ ବାହାଘର ଭାଙ୍ଗିଦେବେ ବୋଲି, ଭାଙ୍ଗିଦେଲି ନା? ହଁ ଯେ, ତା ବୋଲି କ'ଣ ସିଧା ମରିଯିବ ବୋଲି କହିଦେବ? ମୁଁ ତାକୁ ଛାଡ଼ିବିନି, ଆଜି ତତେ ମରି ମରି ପୁରା ମାରିଦେବି। ତୋ ଭଳିଆ ଝିଅ ମୋର ଦରକାର ନାହିଁ। ଭଗବାନ ଭାଇ ରହିଛ, ବାପା ତାକୁ ମାର ମାର ତାକୁ ଭଲସେ, ସେ ଯେମିତି କୁଆଡ଼େ ଦୌଡ଼ିକି ଯାଇପାରିବନି। ବାରେ ଦିଦି, ତୁମେ ମୋତେ ଲାସ୍କୁ ମାରିବାକୁ ଚାହୁଁଛୁ? ଆରେ, ଯାହା ପାଇଁ ମୁଁ ଏତେ ବଡ ଚୋରି କଲି, ଲାସ୍କୁ ସେଇ ମୋତେ ଚୋରଣୀ କହିଲା। ସୋନା ରହ, ତତେ ଆଜି ବଡ଼ିକି ତୁ ଗୋଡ଼ ଛୁଟା କରିଦେବି। ଠିକ କହିଛି ମୁଁ, ତୁ ମାଡ଼ ଖାଇବା ଦରକାର, ତତେ ଟିକେ ଖରାପ ଲାଗୁନି? ଆଉ ଅଜୟ ଏବେ ଆମ ସମସ୍ତଙ୍କ ସାମ୍ନାରେ ଅଛନ୍ତି, ଆଉ ଟିକେ ଆଗରୁ ତୁ ତାଙ୍କୁ ମାରିଦେଇଥିଲୁ। କିଏ ମରିଗଲା? ତମେ। ମୁଁ କେତେବେଳେ ବୋଲି? ହଁ, ଏଇ ଟିକେ ଆଗରୁ ସୋନା ତମକୁ ମାରିଦେଇଥିଲା, ଦେଖୁନ ତା ହାତରେ ତମ ଖପୁରୀ ଅଛି। ଆଜି ତୋର ସବୁ ନାଟକ ମୁଁ ଛଡେଇବି। ଦେଖ ଦେଖ, ପୁଣି ବାପାଙ୍କୁ ଦେଖି ତୁ ଚୁପ୍ ହେଇଗଲୁ। ମୋତେ ଗୋଟେ କଥା କହ ଦିଦି, ବାପାଙ୍କୁ ଏତେ ଡର କ'ଣ ପାଇଁ? ଆରେ, ସେ ଆମ ବାପା, ଖାଲି ଗର୍ଜନା ସୁର, ଟିକେ ଟିକେ କଥାରେ ଗର୍ଜନା କରନ୍ତି, ସତ ସେତିକି ଅସୁର ନୁହନ୍ତି ଯେ ତତେ ମାରିଦେବେ। ଶୁଣିଛ, ତମ ସାନ ଝିଅ କଥା ଶୁଣୁଛ? ମତେ କହୁଛ ଅସୁର, ଆରେ ବଜିଥିବା ଲୋକଟା ମାରିଦେଉଛୁ, ଆଉ ଭଲ ଲୋକର ଖୋପୁରୀଟା ଆଣିକି ବାହାଘରଟାକୁ ଭାଙ୍ଗି ଦେଉଛୁ। ଏଇଭଳିଆ ଝିଅ, ଆରେ ତୁ କେମିତିଆ ଝିଅ! ଅଜୁ ଭାଇ, ମତେ ଗୋଟେ କଥା କହିଲୁ, ମୁଁ କଣଟା ଭୁଲ କଲି? କିଛି ଭୁଲ କରିନି ଦିଦି, ମତେ ନିଜେ କହିଥିଲା ସେ ପୁଅ ସହିତ ବାହା ହେବାକୁ ଚାହୁଁନଥିଲା, ଆଉ ଦିଦି ନିଜ ପାଟି ଖୋଲି କହିପାରୁନଥିଲା ବୋଲି ମୁଁ ଗୋଟେ ନାଟକ କଲି। ମୁଁ ଆଉ କଣ କରିଥାନ୍ତି? ଯଦି ଏଟା ମୁଁ କରିନଥାନ୍ତି ତାହେଲେ ତାର ବାହାଘର ହେଇସାରନ୍ତାଣି। କଣ ଅଲିଭା ବାହାଘର ଭାଙ୍ଗିବା କଥା କହିଲେ? ନାଇଁ ତ, ମୁଁ ତ ଜମା ବି ବିଶ୍ୱାସ କରିପାରୁନି। ଦେଖ ଦିଦି, ମୁଁ 5,000 ଟଙ୍କାର ଚ୍ୟାଲେଞ୍ଜ ଲଗେଇ କହିପାରିବି, ଯଦି ଆଜି ମୁଁ ଏଇ ନାଟକଟା କରିନଥାନ୍ତି ତାହେଲେ ତୋ ବାହାଘର ସେ ପୁଅ ସହିତ ହେଇସାରନ୍ତାଣି। ହେଇଥିଲେ ହେଇଥାନ୍ତା, ତା ବୋଲି କ'ଣ ତୁ ଜଣେ ବଞ୍ଚିଲା ଲୋକକୁ ମାରିଦେବୁ? ସତରେ ମାରିଦେଇଛି ନା କ'ଣ?
ଖାଲି ମିଛି ମିଛି କାରେ ମାରି ଦେଇଛି, ତା ପାଇଁ ତମେ ଏତେ କଥା ଶୁଣିବୁ? ମୁଁ ତ ଗୋଡ ଭାଙ୍ଗି ଦେବି। ତାପରେ ଏ ଲୋକଟା ରାତି ଅଧରେ ଭୂତ ହେଇକି ତମକୁ ଡରେଇବ। ରାମ ରାମ ରାମ, ସେ ଖପୁଡ଼ିକୁ ମୋ ଆଖି ଆଗରୁ ନେଇଯା କହୁଛି, ନହେଲେ ମୁଁ ଏଇଠି ବାନ୍ତି କରିଦେବି। ମୋ ଭାଇଟା ରହିଯା। ତୁ ଏ ଚଣ୍ଡୀକୁ ମାରିବା ପାଇଁ ତ ପଛରେ ଗୋଡ଼ୁଥା, ସେପଟେ ତ ବଡ଼ ଝିଅର ଲଗ୍ନ ଗଡ଼ିଯାଉ, ତୁ ଭୁଲି ଯା ନା ଯେ ସେ ମଙ୍ଗୁଳ ହେଇସାରିଛି। ଆଜି ଲଗ୍ନ ଥାଉ ଥାଉ ତା ବାହାଘର ହେଇଯିବା ଦରକାର, ନହେଲେ ଗୋଟେ ମଙ୍ଗୁଳ ଝିଅକୁ ସାରା ଜୀବନ ତୁ ଘରେ ବସେଇବୁ। କିଏ କହିଲା ମୋ ଦିଦି ମଙ୍ଗୁଳ ହେଇକି ରହିଯିବ? ଆରେ ତା ବରବା ଆମ ସମସ୍ତଙ୍କ ସାମ୍ନାରେ ଅଛନ୍ତି, ଦେଖ ପୁରୋହିତ ବି ଅଛନ୍ତି, ମଣ୍ଡପ ବି ରେଡ଼ି ହେଇକି ଅଛି, ଆଉ ବେଦୀ ବି ସଜା ହେଇକି ଅଛି, ଖାଲି ହାତ ଗଣ୍ଠି ପଡ଼ିବାର ଡେରି ଅଛି, କାହିଁକି ଆମ କନ୍ୟା ଆଉ ବର ଦୁଇ ଜଣ ରେଡ଼ି ଅଛନ୍ତି। ତାହେଲେ କରିଦେଉନ ଏଇ ବାହାଘରଟା। ତତେ କ'ଣ ଲାଗୁଛି ଏତେ ସବୁ ହେଲା ପରେ ସେ ଅଜୟର ଅଲିଭା ସହିତ ବାହାର କରିଦେବି? ସମସ୍ତେ ଶୁଣ, ସମସ୍ତେ କାନ ଖୋଲିକି ଶୁଣ, ଇଏ କଲୋନୀ ଟୋକା ସହିତ ମୋ ଝିଅର ବାହାଘର କେବେ ବି କରିବିନି। ଦେଖ ଦିଦି, ଏବେ ନା ଫିଲ୍ମର କ୍ଲାଇମାକ୍ସ ଷ୍ଟାର୍ଟ ହବ, ବହୁତ କଷ୍ଟରେ ମୁଁ ଷ୍ଟୋରିକୁ ଏଇ ପର୍ଯ୍ୟନ୍ତ ନେଇକି ଆସିଛି, ଏବେ ସବୁ କିଛି ତୋ ଉପରେ ଡିପେଣ୍ଡ କରେ, ବୁଝିଲୁ ନା? ଦେଖ ଏଇ ଲଭ୍ ଷ୍ଟୋରିକୁ ଯେମିତି ତୁ ଫ୍ଲପ୍ ହେବାକୁ ଦେବୁନି କହିଦଉଛି। ଚୁପ୍, ତାକୁ ବେଶୀ ଜ୍ଞାନ ଦେ ନା। ସମସ୍ତେ ଶୁଣ, ମୋ କଥାରେ କେହି ଯେମିତି ଏପଟ ସେପଟ ନ ହୁଅ। ଶାଶୁର ଶାଶୁମା।